ନୂଆଖାଇ ପାଇଁ ପ୍ରସ୍ତୁତ ସମଗ୍ର ପଶ୍ଚିମ ଓଡ଼ିଶା, ଆଉ ଏଥିପାଇଁ ବି ଫୁଲ୍ ଦମ୍ରେ ପ୍ରସ୍ତୁତ ହେଉଛି ସୁବର୍ଣ୍ଣପୁର ସହର। ରାତି ପାହିଲେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାର୍ଣ୍ଣ ସମର୍ପଣ କରି ସମସ୍ତେ ମିଳିମିଶି ପାଳନ କରିବେ ନବାର୍ଣ୍ଣ ଭକ୍ଷଣ। ଏନେଇ ସହରର ମଧ୍ୟଭାଗରେ ନୂଆଖାଇ ହାଟ ବସିଥିବା ବେଳେ କିଣାକିଣି ମଧ୍ୟ ଶେଷ ପର୍ଯ୍ୟାୟରେ। ଏହି ପର୍ବର ଏକ ବିଶେଷତ୍ୱ ହେଲା ନୂଆଖାଇରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାରର ଗଛର ପତ୍ର। ବିଭିନ୍ନ ଜାତି ବିଭିନ୍ନ ସମ୍ପ୍ରଦାୟର ଲୋକେ ଅଲଗା ଅଲଗା ଗଛର ପତ୍ରରେ ନୂଆ ଖାଇଥାନ୍ତି। ମହୁଲ, କୁରେଇ, ଭେରୁଆ, ସାରୁ ଓ ସର୍ଗୀ ଆଦି ଗଛକୁ ଗୃହିଣୀମାନେ ପୂଜା କରି ପତ୍ର ତୋଳି ଖଲି ଦନା ପ୍ରସ୍ତୁତ କରି ନୂଆଖାଇରେ ବ୍ୟବହାର କରିଥାନ୍ତି। ଏହି ପତ୍ରରେ ପ୍ରଥମେ ନିଜର ଇଷ୍ଟ ଦେବୀଙ୍କୁ ନବାର୍ଣ୍ଣ ଭୋଗ ଅର୍ପଣ କରିସାରିବା ପରେ ନିଜେ ପରିବାର ସହିତ ନବାର୍ଣ୍ଣ ଗ୍ରହଣ କରିଥାନ୍ତି। ସେପଟେ କିନ୍ତୁ ଚାଷୀ ମନରେ ହରଷ ନଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ବିଳମ୍ବରେ ଚାଷ ହୋଇଥିବାରୁ ଧାନ ମଧ୍ୟ ଆବଶ୍ୟକ ପରିମାଣରେ ମିଳିନାହିଁ। କୋଭିଡ କଟକଣା ଯୋଗୁଁ ସେତେଟା ଉତ୍ସାହ ନଥିବା ବେଳେ ତଥାପି ଲୋକେ ନିଜ ନିଜ ଘରେ ନିୟମ ମାନି ପର୍ବ ପାଳନ କରିବା ସହ କରୋନା ମହାମାରୀକୁ ଦୂର କରିବା ପାଇଁ ନିଜ ନିଜ ଇଷ୍ଟ ଦେବୀଙ୍କ ପାଖରେ ଗୁହାରି କରିବୁ ବୋଲି ଅଞ୍ଚଳବାସୀ କହିଛନ୍ତି। ସେପଟେ କୋଭିଡ କଟକଣା ମାନି ଘରମାନଙ୍କରେ ଆଡମ୍ବରରେ ନୂଆଖାଇ ପାଳନ କରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରାମର୍ଶ ଦେଇଛନ୍ତି। ସେ ଗଛକେ ଧୂପ ଦୀପ ନୈବେଦ୍ୟ ଦେଇକି ପୂଜା କରାହେସି, ଆଉ ସେନୁ ଯେନ୍ ପତ୍ର ତୁଲିକିରି ନେସନ୍ ସେଥିରେ ଘରର ଇଷ୍ଟ ଦେବୀ ଯିଏ ବି ଥିବା ତାଙ୍କେ ପୂଜା କରାହେସି। କୁଲତା ସମ୍ପ୍ରଦାୟର ଲୋକମାନେ ଆମେ ମହୁଲ ପତ୍ରରେ ନବାନ୍ନଟା ଖାଇସୁଁ। ଆର୍ ନୂଆଖାଇ ଆଗର ଦିନ ଆମେ ପତ୍ର ଧାନ ସବୁ ସଂଗ୍ରହ କରସୁଁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବଲାଙ୍ଗୀର ସହରରେ ଗୋଟିଏ ଦିନ ପୂର୍ବରୁ ତିହାରି ହାଟ ବସିଥାଏ। ହାଟରେ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀଠାରୁ ଆରମ୍ଭ କରି ନୂଆ ଲୁଗା, ମାଟି ତିଆରି ହାଣ୍ଡି, ବାଉଁଶରେ ତିଆରି କୁଲା ଓ କୁରେଇ ପତ୍ର, ଧାନ ଇତ୍ୟାଦି ବିକ୍ରି ହୁଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଟିକିଆ ହାଟ ଫିକା ପଡ଼ିଛି। ତଥାପି ଦର ବୃଦ୍ଧି ଥିଲେ ମଧ୍ୟ ଲୋକେ ଖାତିର ନ କରି କିଣାବିକା କରୁଥିବା ଦେଖିବାକୁ ମିଳିଛି। ସେପଟେ ଗାଁରେ ଲୋକେ ଘର ଲିପା ପୋଛା ସାରିଲେଣି, ଏମିତିକି ପିଠା ପ୍ରସ୍ତୁତ ପାଇଁ ମଧ୍ୟ ଚୁନା ପ୍ରସ୍ତୁତି ସରିଲାଣି। ହେଲେ ମହାମାରୀ ଯୋଗୁଁ ବଲାଙ୍ଗୀରବାସୀଙ୍କ ମନରେ ଟିକିଏ ଉତ୍ସାହ କମିଯାଇଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ବହୁ କ୍ଷତି ସହୁଥିବା କହିଛନ୍ତି। ଆମର ପରମ୍ପରା ନି କଲେ ନି ଚଲେ ବୋଲି ଚୁରା କୁଡ଼ା କୁଟି କରୁଛୁଁ। ନୂଆ ଖାଏମୁ କାଲି ଉତ୍ସାହ ଲାଗୁଛି ନାଇଁ ଲାଗ୍ବାର ଯେ ନି କଲେ ଚଲ୍ବ କାଁ। ସେଥିର୍ ଲାଗି ଭାଇ ବନ୍ଧୁମାନେ କିହେ ଆସି ଯାଇ ନି ପାର୍ବା, ବାହାରେ ରହିଯାଇଛନ୍ ଯେ ସେଥିର୍ ଲାଗି ଆଜ୍ଞା ଏଇଟା ନି କଲେ ନି ଚଲେ ନୂଆ ଖାଇ ବୋଲି କରି ସେଥିର୍ ଲାଗି ନୂଆ ଖାଉଛୁଁ। ଲୋକର ଲାଗି ଏଇଟା ଉତ୍ସାହ କର୍ବାର୍ ଲାଗି ଆଇଛୁଁ ଆଜ୍ଞା, ନି ଚଲ୍ବା ଲକ୍ଡାଉନ୍ର ଲାଗି ହଁ ନୂଆଖାଇ ବଜାର ନି ହେବାର ଆଜ୍ଞା ଲକ୍ଡାଉନ୍ର ଲାଗି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ମଧ୍ୟ ନୂଆଖାଇ ପର୍ବର ପରିବେଶ ଦେଖିବାକୁ ମିଳେ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଉତ୍ସବ ଟିକେ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।